ସମୟ ରାତି 12ଟା। ବିଏମ୍ସି ଭାଙ୍ଗିଦେଲା ପୁରା ବସ୍ତି, ଥଇଥାନ ନକରି ଉଜାଡ଼ିଦେଲା ଲୋକଙ୍କ ଘର। ବସ୍ତି ଉଜଡ଼ିବା ପରେ ବି ସେଠି ପଡ଼ି ରହିଛନ୍ତି ଶହ ଶହ ବସ୍ତି ବାସିନ୍ଦା। ଏକାଜିତ ମରିବୁ ପଛେ ହଟିବୁ ନାହିଁ, ଏମିତି ଦିନ ରାତି ପଡ଼ି ରହିବୁ। ବସ୍ତି ଉଜୁଡ଼ିବା ପରେ ବି ସେଇଠି ଶୋଇ ରାତି କାଟୁଛନ୍ତି। ଆପଣ ଦେଖୁଥିବା ଚିତ୍ର ହେଉଛି ବ୍ରହ୍ମପୁର ବିଏମ୍ସି ଅଧୀନରେ ଆସୁଥିବା ଲାଞ୍ଜିପଲ୍ଲୀ 37 ନମ୍ବର ୱାର୍ଡର ଗୌଡ଼ବନ୍ଧ ସାହିର। ଏଠାରେ ଦଶନ୍ଧି ଦଶନ୍ଧି ଧରି ରହିଥିଲେ 100ରୁ ଉର୍ଦ୍ଧ୍ୱ ପରିବାର। ବନ୍ଧ ନିକଟରେ ରହୁଥିବା ଏନ୍ଜିଟିର ଅର୍ଡରରେ ବିଏମ୍ସି ଆସିଲା ଉଚ୍ଛେଦ ପାଇଁ। ପୂର୍ବରୁ ଥରେ ବିଏମ୍ସି ଉଚ୍ଛେଦ ପାଇଁ ଆସିଥିବା ବେଳେ ବସ୍ତି ବାସିନ୍ଦାଙ୍କ ସହ ମୁହାଁମୁହିଁ ହୋଇ ଫେରି ଯାଇଥିଲେ, କିନ୍ତୁ ବୁଧବାର ସକାଳୁ ଶହ ଶହ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପୁରା ବସ୍ତିକୁ ଭାଙ୍ଗି ଦେଇ ଚାଲିଗଲା। ବଡ଼ କଥା ହେଉଛି ପୁରା ବସ୍ତି ବାସିନ୍ଦାଙ୍କୁ ଏଠି ଥଇଥାନ କରାଯାଇ ନାହିଁ। ନିୟମ ମୁତାବକ ପ୍ରଥମେ ଥଇଥାନ ପରେ ଉଚ୍ଛେଦ କରିବା କଥା, କିନ୍ତୁ ଏଠି ଥଇଥାନ ହୋଇନାହାନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ କହିବା କଥା, ବିଏମ୍ସି ତରଫରୁ ଅନ୍ୟ ୱାର୍ଡରେ ଗୋଟିଏ ଆପାର୍ଟମେଣ୍ଟରେ ଥଇଥାନର ବ୍ୟବସ୍ଥା ହୋଇଛି, କିନ୍ତୁ ସେଇଠି ରହିବା ଅନୁପଯୋଗୀ। ସେଠାରେ ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ପିଲାଙ୍କ ପାଠପଢ଼ା ଓ ବସ୍ତି ବାସିନ୍ଦାଙ୍କ କାମରେ ବାଧା ସୃଷ୍ଟି ହେବ, କିନ୍ତୁ ବିଏମ୍ସି ବସ୍ତି ବାସିନ୍ଦାଙ୍କ ଅଭିଯୋଗ ନ ଶୁଣି ସମସ୍ୟାର ସମାଧାନ ନ କରି ସିଧାସଳଖ ଆସି ସମ୍ପୂର୍ଣ୍ଣ ବସ୍ତିକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଆମକୁ ବିନା ନୋଟିସରେ ବିନା କାରଣରେ ଆଉ କାହିଁକି ଆଜ୍ଞା ଆମକୁ ଉଠାଯାଉଛି ଏଇରୁ? ଆମେ ତ କିଛି ଜାଣୁ, ଆମକୁ କେତେ ଦିନ ସମୟ ଦିଅ, ତଥାପି ତାକୁ ଯାଇକିରି ଆମେ କହିବା ପୂର୍ବରୁ ଏକା ଗାଡ଼ି ଆସିକି ସେ ଆମର ସେ ପାଖରେ କଲ୍ୟାଣ ମଣ୍ଡପ ଅଛି, ସେଇଠି ସବୁ ନାଗିଲା। ଆମେ ସେ ତଖନ ଘରକୁ ଆସୁ ଆସୁ ଆମ ପଛ ପଛ ଗାଡ଼ି ବାହାରି ଆସିଲା, ଆମେ କୁଆଡ଼େ ଯିବୁ କିସ କରିବୁ, ବାଲୁ ବାଲୁ ସାର ଆମକୁ ସବୁ ପୋଲିସ ନହେଲେ ପେଲି ପେଲିକି ସେ ବାରିକାନି କାଢ଼ିଦେଲେ। ଆଉ 10ଟା ନହେଲେ କେଉଁ ଅଫିସ ବାଡ଼ ଖୋଲା ହେଉଛି ସାର୍? ଆମେ ଭାବିଥିଲୁ 10ଟା ହେଲେ ଆସି ଆମେ ରନ୍ଧାଡ଼ା କରି ଖା ପିଅ କରି ଜିନିଷପତ୍ର କେଉଁଠି ଜାଗା ଧର କରିବୁ, ସେଇଟା ବି ପାଇଲୁନୁ ଆଜ୍ଞା। ସେ ଆମେ ସେ ଜାଗାକୁ ଯିବା ପାଇଁ ଚାହୁଁନୁ, କ'ଣ ପାଇଁ ନା ଆମେ ଯାହା ବି ଦେଖିଲୁ ସେଠି, କାରଣ ସେଠିକାର ସୁବିଧା ଏତେ ବି ଉନ୍ନତମାନର ନୁହଁ, ଯେଉଁଟାକି ଲୋକ ମାନେ ପାଣିର ବ୍ୟବସ୍ଥା ହଉ କି ଡ୍ରେନେଜ୍ ସିଷ୍ଟମ୍ ହଉ କି ଯାହା ବି, ଗୋଟେ ପରିବାରରୁ ଚଳିବା ପାଇଁ ହେଲେ ଗୋଟେ ଘର ଗୋଟେ କମ୍ ମାନେ କମ୍ଫର୍ଟେବଲ୍ ହେବା ଦରକାର, କିନ୍ତୁ ସେ ଘର ଆମ ମାନେ ଅତି ବେଶୀରେ 2 ଜଣଙ୍କ ପାଇଁ କମ୍ଫର୍ଟେବଲ୍। ପଇସା କଥା ଆଜ୍ଞା ଦେଖନ୍ତୁ, ସେ ଆମକୁ 40,000 ବାନ୍ଧିବା ପାଇଁ କହୁଛନ୍ତି, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆମକୁ 10,000 ଦେବା ପାଇଁ କହୁଛନ୍ତି, ଘର ଆମକୁ ମାଗଣାରେ ଦିଆଯାଉ, ଆମେ ଆମ ଘର ଭାଙ୍ଗିବେ ଆମକୁ ଆଉ ପୁଣି ଥରେ 10,000 ଇନଷ୍ଟଲମେଣ୍ଟ ମାଗିବେ, ଆମେ 10,000 ଦେଲେ ହିଁ ଆମକୁ ଚାବି ଦେବେ, ଆଉ ଆମ ଘର ଭାଙ୍ଗିକି ପୁଣି 10,000 ଆମେ ଆଣିବେ କେଉଁଠୁ? ଖାଲି ଏତିକି ନୁହେଁ, ବସ୍ତି ଭାଙ୍ଗିବା ପୂର୍ବରୁ ବସ୍ତି ବାସିନ୍ଦା ନଥିବା ବେଳେ ଉଚ୍ଛେଦ ଶୁଣାଣି କରିଥିଲା ବିଏମ୍ସି, ତେଣୁ ଉଚ୍ଛେଦ ସମ୍ବନ୍ଧରେ ସଠିକ୍ ତଥ୍ୟ ପାଇନଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ସେଥିପାଇଁ ଘରର ସମସ୍ତ ଆସବାବପତ୍ର ତାଙ୍କର ମାଟିରେ ମିଶିଯାଇଛି। ଯଦି ଆଗକୁ ସ୍ଥାୟୀ ସମାଧାନ ନ ହୁଏ ତେବେ ଆନ୍ଦୋଳନ ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା। ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛି ବିଜେଡି। ବିଜେଡି କହିଛି ଏନ୍ଜିଟି ଅର୍ଡରରେ ଏହା ଭଙ୍ଗା ଯାଇଛି। 60-70 ବର୍ଷ ହେବ ବଡ଼ ଏମିତି ହଇରାଣ, ଆମେ ତ ଭାଙ୍ଗିକି ରଖିକିରି ଆମେ ଶୀତକ ଆକାରରେ ରହୁଛୁ ଆଜ୍ଞା, କ'ଣ କଲା ଯେ ଆମେ କ'ଣ ଜାଣୁ? ଆମେ ତମେ ମନା କରୁଛୁ ବା ଆମେ କରିବନୁ, କହ ଏମିତି କାହିଁକି ଭାଙ୍ଗୁଛୁ? ଆମେ କେଉଁଠିକି ଯିବୁ କିସ କରୁ? ପିଲା ପିଚିକା ଧରି ଶୀତକ ଆକାରରେ ବୋଲି ଆମେ ଏମିତି କହିଲୁ, କହିଲେ ବି ହେଲେ ଛତେବା ଶୁଣିଲେନି, ଭାଙ୍ଗିଲେ ଆଜ୍ଞା। ସ୍ଥାନାନ୍ତର ତ ତାଙ୍କେ ଯଦି କରିବାକୁ ଚାହିଁଲେ ତ ଭାଙ୍ଗିଲେ ମାନେ ତୁରନ୍ତ ସ୍ଥାନାନ୍ତର କରିପାରିଥାନ୍ତେ, ଯେହେତୁ ତାଙ୍କେ ସ୍ଥାନାନ୍ତର କରିନାହାନ୍ତି ବର୍ତ୍ତମାନ ପାଇଁ, ଆଉ କରିବେ କି ନାହିଁ ମୁଁ ତ ସେସବୁ କହିପାରିବିନି। ସେହେତୁ ବହୁତ ଡିମାଣ୍ଡ ମାନେ ରହିଛି ଏସବୁ, ଯେହେତୁ ଆମର 37 ୱାର୍ଡ଼ର ଯେହେତୁ ବହୁତ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ସେମାନଙ୍କୁ ଆମ ୱାର୍ଡ଼ରେ ହିଁ ତାଙ୍କୁ ବସ୍ତି କରିକି ଏଇ ୱାର୍ଡ଼ରେ ହିଁ ତାଙ୍କୁ ରଖିବାକୁ ଆମର ଦାବି। ଯଦି ଏସ ନ କରିବେ ତାହେଲେ ଯାହା କରିବେ ପ୍ରଶାସନ ତାହି ରହିବ। ସେମାନଙ୍କୁ 60 ବର୍ଷ କାଳ ସେମାନେ ସେଇଠି ସ୍ଥିତି ଅବସ୍ଥାରେ ଥିବା ସମୟରେ ତାଙ୍କୁ ଆଜି ଉଚ୍ଛେଦ କରାଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ସୁବ୍ୟବସ୍ଥିତ ପ୍ରକାରେ ସେ ଯେଉଁ ଲୋକମାନେ ଆଜି ତାଙ୍କ ଘରଦ୍ୱାର ଭାଙ୍ଗି ଯାଇଛି ତାଙ୍କୁ ଆମେ ସୁବ୍ୟବସ୍ଥା ପ୍ରକାର ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଏବଂ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆଜି ତାଙ୍କୁ ହାତ ବଢ଼େଇ ସେମାନଙ୍କର ସବୁ ପ୍ରକାର ବ୍ୟବସ୍ଥା ବୁଝିବା ପାଇଁ ଆମେ ତାଙ୍କୁ ଆଜି ଉଦ୍ୟମ ଜାରି ରଖିଛୁ। ତେବେ ପ୍ରଶ୍ନ, ଯଦି ଥଇଥାନ ନାହିଁ ତେବେ ଉଚ୍ଛେଦ କାହିଁକି ହେଲା? ଯଦି ରାଜ୍ୟ ସରକାର ଯୋଗାଇଥିବା ଘରର ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ଅବା ଛୋଟ ଘର, ତେବେ ବସ୍ତି ବାସିନ୍ଦାଙ୍କ ଘର ଭଙ୍ଗାଗଲା କାହିଁକି?
थैथान नथाई उच्छेद करिबाकु एनजीटी कहितिला कि थैथान नथाई भांगी देले। ब्रह्मपुर गौड़बंध साहिरु आसीचि दयनीय चित्र। राति तमाम खोला आकाश तले बस्ती बासिंदा को एकाजित आनुषंगिक व्यवस्था नाई कि सरकार कौनसी समस्यार समाधान करना तथापि भांगी देले। स्थायी समाधान दाबी करिसंती बस्ती बासिंदा। ब्रह्मपुर कैमेरा पर्सन शुभेन्दु सहित पीताम बर्नाक अर्गस न्यूज़।